ସବୁବେଳେ ଏପଟ ସେପଟ ମାନେ ଲୋକଙ୍କୁ ବି ଶୋଇବାକୁ ଦେଉନି ନା ନିଜେ ବି ଶୋଉନି। ସକାଳ ହେଲା ସକାଳଠୁ ଏପଟ ସେପଟ ହେଉଛି, ଖାଲି ଲୋକଙ୍କୁ ବି ଶୋଇବାକୁ ବି ଦେଉନି, ନିଜେ ବି ଶୋଉନି। ଲୋକଙ୍କୁ ବି ଶୋଇବାକୁ ଦେଉନି ନା ନିଜେ ବି ଶୋଉନି। ଆଉ କହିଲାସକୁ କେମିତି ରାଗୁଛି ଦେଖ, ଲୋକଙ୍କୁ ବି ଶୋଇବାକୁ ଦେଉନି ନା ନିଜେ ବି ଶୋଉନି। ଅନେଇଛୁ କ'ଣ? ମାନେ ସକାଳ ହେଲା, ସକାଳରୁ ଏପଟ ସେପଟ ପୁଣି ପୁଣି ଦେଖ ଏଇନା ଏଇନା ପାନିଆ ଆଉ ଦେଖ କ'ଣ ଗୁଡ଼ା ବାହାର କରିଛି। ଏଇନା ସେ ଯେଉଁ ଇଆଡ଼େ ବାହାରେ ବସିବ ଆଉ ମୁଣ୍ଡ କୁଣ୍ଡେଇବ, ସେ ଚେୟାରରେ ବସିବ ଆଉ ମୁଣ୍ଡ କୁଣ୍ଡେଇବ। ମାନେ ସକାଳୁ ମାନେ ଏପଟ ସେପଟ ହେଉଛି। ଦେଖ ଇଏ ଦେଖନ୍ତୁ, ସକାଳୁ ମାନେ ନିଜେ ତ ଶୁଉନି, ଲୋକଙ୍କୁ ବି ଶୋଇବାକୁ ବି ଦେଉନି। ଦେଖ ମାନେ ନିଜେ ତ ଶୁଉନି, ଲୋକଙ୍କୁ ବି ଶୋଇବାକୁ ବି ଦେଉନି। ସକାଳୁ ଏପଟ ସେପଟ ରୋଷେଇ କଲା, ରୋଷେଇକି ଖାଇଲା, 3ଟା ହେଇଗଲା। ଏଇନା ଦେଖନ୍ତୁ ମାନେ ଏପଟ ସେପଟ ନିଜେ ତ ଶୁଉନି, ଲୋକଙ୍କୁ ବି ଶୋଇବାକୁ ବି ଦେଉନି। 2ଟା 3ଟା ବି ହେଇନି, ମାନେ 2ଟାରୁ ମୁଣ୍ଡ କୁଣ୍ଡଉଛି। ଦେଖନ୍ତୁ ମୁଁ ଅଛି ନା ଏଠି, ସେଇଥିପାଇଁ ଯାଉନି। ଦେଖ ଆଉ ଟିକେ ପରେ ଦେଖିବେ ସେ ଚେୟାରରେ ବସିକି ମୁଣ୍ଡ କୁଣ୍ଡେଇବ 2ଟାରୁ। ଗଲା ଏଇନା ଗଲା, ଦେଖିବ ସେ ଚେୟାରରେ ବସିକି କେମିତି ମୁଣ୍ଡ କୁଣ୍ଡେଇବ ଦେଖିବି। ମାନେ 2ଟାରୁ ମୁଣ୍ଡ କୁଣ୍ଡଉଛି। ଦେଖିବ ସେ ଚେୟାରରେ ବସିକି ମୁଣ୍ଡ କୁଣ୍ଡେଇବ। ଯାଉନ କୁଣ୍ଡେଇବ, ଯାଅ। ଦେଖ ପାନିଆ ସବୁ ଧରିଛି, ତାର ପାଉଡ଼ର କ'ଣ ଗୁଡ଼ା ସେ ଜରିରେ ରଖିଛି। ସେ ଚେୟାରରେ ବସିକି ଏଇନା କୁଣ୍ଡେଇବ ମୁଣ୍ଡ। ମାନେ ନିଜେ ତ ଶୁଉନି, ଲୋକଙ୍କୁ ବି ମାନେ ଥରେ ପଶୁଛି ଥରେ ବାହାରୁଛି, ଥରେ ପଶୁଛି। ଦେଖ ମାନେ 2ଟା ହେଇନି, ଦେଖ ସେ ଚେୟାରରେ ଏଇନା ବସିବ, ଚେୟାରରେ ବସିକି ମୁଣ୍ଡ କୁଣ୍ଡେଇବ। ଦେଖ ଏଇନା ମୁଣ୍ଡ କୁଣ୍ଡେଇବ ସେଇଠି। ମାନେ 2-3ଟା ବି ହେଇନି, ମାନେ ମୁଁ ଏବେ ଖାଇଲି, ଇଏ ମୁଣ୍ଡ କୁଣ୍ଡେଇବାକୁ ଆରମ୍ଭ କରିଦେଲା। ବୋପାଲ ମାଇକିନା ଥରେ ବାହାରୁଛି ଥରେ ପଶୁଛି, ଥରେ ବାହାରୁଛି ଥରେ ପଶୁଛି। ମାନେ ଶୋଇବାକୁ ବି ଦେଲାନି ମୋତେ ବି। କୁଣ୍ଡେଇଲା, ସେ ଝିଅକୁ ବି ଉଠେଇ ଦେଲା, ଆଉ ଇଏ ଶୋଇଛି। ଏଇନା ନିଜେ ଶୋଇଛି ଦେଖ, ଆଉ ସେ ଧୁମା ଚାଲେ କରୁଛି। ଏଇନା ସେଠି ମୁଣ୍ଡ କୁଣ୍ଡେଇକି ଆସିଲା, ଏଠି ଶୋଇଛି, ଆଉ ତା ଝିଅକୁ ବି ଉଠେଇ ଦେଲା। ଦେଖ କେମିତି ଟାଙ୍କ ଟେକିକି ଶୋଇଛି। କିଏ ଉଠେଇଲା ମା ତମକୁ? କିଏ ଉଠେଇଲା? ଇଆଡ଼େ ଆମ ଝିଅ ନାଚୁଛି, ଡାନ୍ସ କରୁଛି। କ'ଣ କହିବୁ? ଆମକୁ ତ ଶୋଇବାକୁ ଦେଉନୁ, କ'ଣ କହିବୁ? ଆଉ ଆମକୁ ତ ଶୋଇବାକୁ ବି ଦେଉନୁ। କିଏ ଉଠେଇଲ ମା? ଇଏ ସବୁବେଳେ ଏପଟ ସେପଟ, ଥରେ ବାହାରକୁ ଯାଉଛି, ଥରେ ମା ଝିଅ ଡାନ୍ସ କରୁଥାଏ। ଦେଖ ଇଏ ମୋତେ ବି ଶୋଇବାକୁ ଦେଲାନି ନା ନିଜେ ବି ଶୁଉନି।
ନା ତା ଝିଅକୁ ବି ଶୋଇବାକୁ ଦେଉନି। କ'ଣ କହିବି? ପଇସା ପାଇଲା ପଇସା ପାଇଲା ଲୋ ମୋ ପକେଟରୁ ପଡ଼ି ଯାଇଥିଲା। କିଏ ପୂଜା କରିବ? ଠାକୁର ପୂଜା କରିବ? ହଁ ହଁ। ତୋ ମାଆକୁ ଦେଇଦେଉଛୁ ସେ ଖାଇଦେବ। କେତେ ଟଙ୍କାର କିଣିଲୁ? କେତେ ଟଙ୍କାର କିଣିଲୁ? କୋଉଠି କିଣିଲୁ? କୋଉଠି କିଣିଲୁ? ଠାକୁର ପାଖରେ। ହଁ ହଁ। ଆଜି ଝୁଲାରେ ବସିବୁ? ହଉ ହଉ। ଆଉ କ'ଣ ଖାଇବୁ? ଆଉ କ'ଣ ଖାଇବୁ? ତା ତା ମା କିଣି ଦେଇଛି ସେ ଧୁମା ଚାଲେ ସେଇଟା ହିଁ ଧରୁଛି ସିଏ। ଆଉ ଇଏ ତ ନିଜେ ତ ଶୋଉନି, ଲୋକଙ୍କୁ ବି ଏମିତି ବିଲେଇ ମିତି ମୋ ଆଡ଼େ ଅନଉଛି। ଲୋକଙ୍କୁ ବି ଶୋଇବାକୁ ବି ଦେଉନି। ଆଉ ଇଏ ଦେଖ ଏଇଟା କିଣି ଦେଇଛି କାଲି ଲକ୍ଷ୍ମୀ ପୂଜା ମେଳାରେ। ଆଉ ଇଏ ବି ଏଇଟା ହିଁ ଟୁଙ୍ଗୁ ଟୁଙ୍ଗୁ କରୁଛି ସବୁବେଳେ। ଶୋଇଛି ମୁଣ୍ଡ କୁଣ୍ଡେଇ ସାରିଲା ଆଉ ଇଏ ଶୋଇଛି। ଆଉ କହୁଛି ମୋବାଇଲ ଦିଅ ଏଇନା। ଯା ପାଣି ଟିକେ ପିଇଦେ। ଆଚ୍ଛା କ'ଣ ପାଇଁ ଏମିତି ଆମକୁ ହଇରାଣ କରୁଛୁ? କ'ଣ ପାଇଁ ଆମକୁ ଏମିତି ହଇରାଣ କରୁଛୁ? ମ୍ୟାଡ଼ାମ୍ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଛି ନାହିଁ ମାନେ? ପଇସା ଥଣ୍ଡା ପାଣି ପିଇଦେ। ଗାଇସ୍ ଏଇଭଳିଆ ଆମର ଇଏ ଯେତେବେଳେ ଶୋଇବ ସେ ସମସ୍ତଙ୍କୁ ଉଠେଇବ ଆଉ ଶୋଇବ। ହଁ ପିଇଦେ। ହଁ ଛୁଆ କାଲି ଖେଳୁଥିଲେ ସେଇଠି, ତୁ ଟିକେ ଖେଳିଲୁନି? ଛୁଆ ଗାଡ଼ି ଆଚ୍ଛା ମତେ ବି ଗାଡ଼ି କିଣିଦିଅ। ହଁ ଗାଡ଼ି କିଣିଦେବା। ହଁ ତୋ ମା ନେଇଯିବ। ପଇସା ଦିଅ। ହଁ ତୋ ମା ଗାଡ଼ି କିଣିବି ପଇସା ଦିଅ। ହଁ ଆମେ କିଣିବା ଗାଡ଼ି। ମେଳା ଗଲା ବେଳେ କୋଉଟା ପିନ୍ଧିବୁ? ସେଇଟା ତ ଏଇନା ପିନ୍ଧିବୁ, ସେ ସବୁ ଅସନା ହେଇଯିବ। ଆଉ ମେଳା ଗଲା ବେଳେ କୋଉଟା ପିନ୍ଧିବୁ? ହଁ ଆଉ ସେଟା ପିନ୍ଧିଲେ ଏଇନାରେ ଆଉ ମେଳା ଯିବା ବେଳେ କୋଉଟା ପିନ୍ଧିବୁ? ହଁ ଏଇଟା ଡଲ୍। ସେଇଟା ଲଭ୍। ଏ ଚୁଡ଼ି କିଣି ଆଣିଲ କୋଉଠୁ? ଦୋକାନରୁ କିଣି ଆଣିଲ? କେତେ ଟଙ୍କା? 50 ଟଙ୍କାରେ? ପାଲୋ ଏତେ ଟଙ୍କାର କିଣିଲ? ଆଉ ଆମେ କୋଉଠି ଯିବା? ମେଳା? ହଉ ହଁ ତ